ଅଗନାଅଗ୍ନି ବନସ୍ଥ ବନସ୍ଥ ଭିତରେ ଗୋଟେ ପୋଖରୀ, ପୋଖରୀରେ ସାତ ତାଳ ପାଣି, ପାଣି ଭିତରେ ଗୋଟେ ସିନ୍ଦୁକ, ସିନ୍ଦୁକ ଭିତରେ ଗୋଟେ ଫରୁଆ, ଫରୁଆ ଭିତରେ ଜୀବନ ନାଟିକା। ନମସ୍କାର, ଆପଣମାନେ ଭାବୁଥିବେ ମୁଁ କ'ଣ ଆଇମାର ବୁଢ଼ୀ ଅଶୁଣୀ ଗପ କହିବି ନା କ'ଣ। ଏଇ ଜିନିଷଟିକୁ ଦେଖିଲା ପରେ ମୋର ସେଇ ଗପଟି ମନେ ପଡ଼ିଗଲା, ତେଣୁ ଆପଣଙ୍କ ଆଗରେ ଦୁଇପଦ କହିଦେଲି। ୟାକୁ ଦେଖି ଆପଣ କିଛି ଜାଣିପାରୁଛନ୍ତି? ଲାଗେ, କାମରେ ଲାଗେ। ଉପରର ଏ ମାଟିଆ ଯେଉଁ ଜାଲି ଭଳିଆ ଆବରଣଟି ହେଉଛି ଜାୟତ୍ରୀ, କଞ୍ଚାବେଳେ ପୁରା ଲାଲ ଟହଟ ଦେଖାଯାଏ, ଶୁଖିଗଲେ ଏମିତି। ଜାୟତ୍ରୀ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଜାୟତ୍ରୀ ଭିତରେ ଏ ଯେଉଁ ଗୋଟାଳି ହେଇକି ଯେଉଁ ଫଳଟି ବା ନଟି, ସେ କେମିତି ଭିତରେ ପଶିଯାଉଛି, ଜାୟତ୍ରୀ ଏମିତି ହିଁ ମିଳେ। ଏବେ ଏ ଶବ୍ଦ ଶୁଣିଲେ ଏ ନଟ୍ ଭିତରେ ପୁଣି ଆଉ ଗୋଟେ କ'ଣ ଅଛି ନା କ'ଣ ଖଡ଼ଖଡ଼ ଶୁଭୁଛି, ସେଇଟା କ'ଣ ଆମେ ଜାଣିବା। ଏଇଥିପାଇଁ ମୁଁ ସିନ୍ଦୁକ ଭିତରେ ଫରୁଆ କଥା କହିଥିଲି। ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ, ବୁଝିପାରିବେ। ଏଇ ଯେଉଁ ଲେମ୍ବୁ ଭଳିଆ ଫଳ ଦେଖୁଛନ୍ତି, ଏଇ ଫଳ ଭିତରେ ସେ ଯେଉଁ ଆଗରୁ ଦେଖେଇଥିଲି ଜାୟତ୍ରୀ, ଆଉ ତା ଭିତରେ ଗୋଟେ କୋଳି ଭଳିଆ ଜିନିଷ ସେଇଟା ଥାଏ। ଦେଖନ୍ତୁ, କଞ୍ଚାବେଳେ ସେ କେମିତି ଲାଲ ଦେଖାଯାଉଥାଏ, ଏସବୁ ଜାୟତ୍ରୀ, ଆଉ ଏଇଟା ହେଉଛି ଜାଇଫଳ। ତା ଏଇ ଯେଉଁ ଆମର କୋଳି ଭଳିଆ ଜିନିଷଟା ଦେଖାଯାଉଛି, ଏଇ ଯେଉଁ ଜିନିଷଟା ତା ଭିତରୁ ଜାଇଫଳ ବାହାରେ। ଏ ଲାଲ ରଙ୍ଗଟା ହେଉଛି ଜାୟତ୍ରୀ, ଆଉ ସେ କୋଳି ଭଳିଆ ଜିନିଷ ଭିତରେ ଅଛି ଜାଇଫଳ। ଜାୟତ୍ରୀ ଆଉ ଜାଇଫଳର ବ୍ୟବହାର ଆପଣମାନଙ୍କୁ ତ କହିବାର ଆବଶ୍ୟକତା ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଫଳଟିକୁ ଚିରିଦେଲେ ସେ ଏମିତି ଦେଖାଯାଏ, ତା ବାହାରର ଯେଉଁ ଆବରଣଟି ତାକୁ ଆଚାର କରିକି ଖାଆନ୍ତି। ଏ ଝିଅଟି ମୁନାରର ଗୋଟେ ବଗିଚାରେ ଆମକୁ ବୁଝାଉଥିଲା। ସେ ଝିଅଟିର କହିବା ଅନୁସାରେ ଫଳ ପାଚିଗଲେ ସେ ଆପେ ଆପେ ଫାଟିକିରି ତଳକୁ ଖସି ପଡ଼େ, ଆଉ ସେ ଫଳର ଚୋପାଟି ଖଟା ତାକୁ ଆଚାର ବ୍ୟବହାରେ ବ୍ୟବହାର କରାଯାଏ। ଇଏ ହେଉଛି ଜାଇଫଳର ଗଛ, ଆଉ ଇଏ ଦେଖନ୍ତୁ ଜାଇଫଳ ଫଳିଛି, ବାରମାସି ଫଳେ, ଏହାର କୌଣସି ସିଜିନ୍ ନାହିଁ, ବର୍ଷସାରା ଏଥିରେ ଫଳ ହେଉଥାଏ। ଆପଣଙ୍କୁ କିଛି ନୂଆ ଜାଣିବାକୁ ମିଳିଲା କି ନାହିଁ ଆପଣମାନେ ମୋତେ ଜଣାଇବେ। ମୁଁ ତ ଆଗରୁ ଏଇ ଜାଇଫଳ ଜାୟତ୍ରୀ ଏମିତି ହୁଏ ବୋଲି ଜାଣିନଥିଲି, ଆପଣମାନେ ଆଗରୁ ଜାଣିଥିଲେ କି ଜଣାଇବେ। ରହୁଛି, ନମସ୍କାର।